ସମୁଦ୍ରରେ ହିଁ ଦୁର୍ବଳ ହେଲା ସାମୁଦ୍ରିକ ଝଡ଼ ଜବାତ ଅବପାତରେ ପରିଣତ ହୋଇ ମଧ୍ୟାହ୍ନରେ ଛୁଇଁପାରେ ପୁରୀ ଉପକୂଳ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ଜାରି ଚାଷ ଅଧିକ ପ୍ରଭାବିତ ହେବା ଆଶଙ୍କା ରାଷ୍ଟ୍ରପତି ଭ୍ଲାଡିମିର୍ ପୁତିନ୍ଙ୍କ ଗସ୍ତ ପୂର୍ବରୁ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି ରୁଷ ସହ ମିଶି AK-203 ରାଇଫଲ ଉତ୍ପାଦନ କରିବ ଭାରତ 5,100 କୋଟିର ପ୍ରତିରକ୍ଷା ପ୍ରକଳ୍ପକୁ ମଞ୍ଜୁରୀ ସୋମବାର ପୁତିନ୍ଙ୍କ ସହ ମିଶି ଆମେଠିକୁ ଉପହାର ଦେବେ ମୋଦି ରାଜ୍ୟରେ ଟେଷ୍ଟିଂ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଢିଲାପଣ ପାଇଁ ଆକ୍ରାନ୍ତ ବଢ଼ୁଥିବାରୁ କେନ୍ଦ୍ରର ବିରକ୍ତି ପ୍ରକାଶ ରାଜ୍ୟ ସରକାରଙ୍କୁ ଚିଠି ଲେଖି ତାଗିଦ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ତ୍ୱରିତ ପଦକ୍ଷେପ ଗ୍ରହଣ ନ କଲେ ସ୍ଥିତି ଅଣାୟତ୍ତ ଆଶଙ୍କା ରେଙ୍ଗାଲି ଡ୍ୟାମ୍ ଜଳଭଣ୍ଡାରରେ ଅଘଟଣ ମାଛ ଧରି ଯାଇଥିବା ବେଳେ ଡଙ୍ଗା ବୁଡ଼ି ଜଣେ ମୃତ ମୃତକ ଦେବଗଡ଼ ଜିଲ୍ଲା ଠିଆନାଳ ଗାଁର ଭାଗ୍ୟ ଧୀବର ଅଗ୍ନିଶମ ବିଭାଗ ଦ୍ୱାରା ମୃତଦେହ ଉଦ୍ଧାର ଛେଣ୍ଡିପଦା ଥାନା ଛକ ନିକଟରେ ଦୁର୍ଘଟଣା ଭାରସାମ୍ୟ ହରାଇ ଦୋକାନ ଭିତରକୁ ମାଡ଼ିଗଲା ଟ୍ରକ୍ ଦୋକାନ ଭାଙ୍ଗିବା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ପଦ୍ମଶ୍ରୀ ନନ୍ଦ ସାର୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଯାଜପୁର କୋଭିଡ୍ ହସ୍ପିଟାଲରୁ ଭୁବନେଶ୍ୱର ସ୍ଥାନାନ୍ତର କରୋନାରେ ଆକ୍ରାନ୍ତ ହୋଇ ଗତ 30ରୁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ନନ୍ଦ ସାର୍ ମାଲକାନଗିରିର ଦୁର୍ଗମ ବଣ୍ଡାଘାଟିର କଫି ମଣିଷ ପାହାଡ଼ ଉପରେ କରିଛନ୍ତି କଫି ଚାଷ ବିନା ସରକାରୀ ସହାୟତା ସତ୍ତ୍ୱେ ନିଜ ଜୀବିକାରେ ଆଣିଛନ୍ତି ପରିବର୍ତ୍ତନ ପାହାଡ଼ି ଅଞ୍ଚଳକୁ କଫି ଚାଷର ନୂଆ ଠିକଣା କରିବାକୁ ପ୍ରୟାସ